हेलो नमस्कार वेलकम बैक टू अनदर ब्लॉग। तो मु मानव कुमार आज आम तीन जन सांग मिसी बाहर जाइछु हरदगड़ डैम को माने आम हेला तीन जन कॉलेज फ्रेंड जिग्री यार से दि जन आमर गाड़ी चलाउछन्ती सम्य बाबू। तो आगु को आमर राइड रे शामिल हेबे साई मोहन प्रसाद। You've been talking all this bullshit, bullshit, bullshit down in my head. I'm falling for your changes, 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 baby, I see it. You've been talking all this bullshit, bullshit, bullshit down in my head. तले आ गोटे गेट अच्छे जोटा कि साइड रे जो पानी बाहर छोट छोट हाँ जोटा कि साइड रे देखु पानी बाहर डैम जी भी स्टॉक पानी गुड़ा देखते ये पॉइंट रोच जिते पानी रो लेवल बहुत हाइट हो जाए आमर से टाइम रे गेट खोला जाए तले भी आम गेट अच्छे जोटा कि सेपट साइड पानी छड़ा जा दीटा गेट ना कौन से दीटा गेट द्वारा पानी बाहर सेपट साइड गले व्यू को एंजॉय कर हदगड़ डैम रो सौंदर्य को अनुभव कर सारी
ଆମେ ବାହାରି ଗଲୁ ଥଣ୍ଡା ଥଣ୍ଡା ପାଣିରେ ଗାଧୋଇବା ପାଇଁ ଏଇ ତିନି ସାଙ୍ଗଙ୍କ ସହିତ। ଏବେ ଆମେ ଯିବୁ ସେଇ ସାଇଡ଼, ସେଇ ସାଇଡ଼ରୁ ସେଇ ସାଇଡ଼, ସେଇ ସାଇଡ଼ ଯାଇକି ଆମେ ଏବେ ଗାଧୋଇବା। ହେଇ ମୁଁ ଯାଉଛି, ଡ୍ୟାମ୍ ରହିଲା ଆମ ସାମ୍ନାରେ, ଡ୍ୟାମ୍ ସାମ୍ନାରେ ଆମେ ଗାଧୋଉଛୁ। ଓ ତାର ଯୋଉ ମଜା, ସେ ଯୋଉ ଥଣ୍ଡା ଥଣ୍ଡା ପାଣି ଦେଖିପାରୁଛେ, ଏଇ ପାଣିରେ ଆମେ ଏଇ ଯୋଉ ବହୁଥିବା ଝରଣାରେ, ଡ୍ୟାମ୍ର ଡ୍ୟାମ୍ ରହିଲା ବ୍ୟାକ୍ ସାଇଡ଼, ଆମେ ଏଇଠି ଏବେ ଗାଧେଇବୁ। ଯିବା ପାଣି ଚାରିଆଡ଼େ, ଗାଧେଇବାରେ ବି ମଜା ଅଲଗା, ମାନେ ଥଣ୍ଡା ପାଣିରେ ଡ୍ୟାମ୍ ପାଣି, ଓ ମାଇ ଗଡ୍। ଭଇ ନେଲା ମତେ, ଭସେଇ ନେଲା, ୱାଃ ମଜା ଅଲଗା ପ୍ରକାର। ଗୁଲାବ ମଜା ଅଲଗା ପ୍ରକାର, ପଛରେ ଡ୍ୟାମ୍, ଡ୍ୟାମ୍ ପାଣି ଯୋଉ ଆସୁଛି, ଓ ହୋ ତକିଆ କରିକି ଶୋଇଛି ପାଣିକୁ, ଅଲଗା ପ୍ରକାର। ଫାଇନାଲି ବୁଲାବୁଲି ଏଠି ଆମର ସରିଯାଇଛି, ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି ଷ୍ଟାଟସ୍ ପାଇଁ। ତ ଏବେ ଆମେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଏଣ୍ଡ କରିବା ପୂର୍ବରୁ ଏଇସବୁ ଦେଖିଲି, ମାନେ ପ୍ରେମୀ ଯୁଗଳ ଶଳା, ଏଇଠି ନ ଲେଖିଲେ ତାଙ୍କ ପ୍ରେମ ସଚ୍ଚା ହେବନି ଆଉ, ମାନେ ଯୋଉଠି ଦେଖିବ କ'ଣ ଏଇଠି କ'ଣ କ'ଣ ନାଁ ଲେଖାଛି, ଏସ୍ ପ୍ଲସ୍ ଏଲ୍। ଆମେ ଗାଧୋଉଥିଲେ, ଆମେ ସେଇ ତଳେ ଗାଧୋଉଥିଲେ ସେଇଠି, ଆମେ ଆହୁରି ଉଠିବା ସେଇ ଉପରକୁ। ଫଟୋ ଉଠେଇବା ପାଇଁ ପହଞ୍ଚିଗଲେ ମେନ୍ ପଏଣ୍ଟକୁ, ଏଠି କିଛି ସେଲ୍ଫି ନେବା। ଆଉ କେମିତି ଲାଗୁଛି? ଫ୍ୟାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ, ରେକମେଣ୍ଡେଡ୍ ବାଇ ଭାଇଜାନ। ଭାଇଜାନ ଆମେ ପାହାଚ ଚଢି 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 ଆମର ପାଣି ମରିଗଲାଣି, ଆମ ପାହାଚ ଚଢି। କୋଉ ଜାଗା କି ହଉ ଏଟା? ବା ହଦଗଡ଼ ହଉ, ଏଟା କୋଉଠି ଯାଉଛି, ଭଦ୍ରକ ନା କେଉଁଝର? କେଉଁଝର ଭାଇ ସବୁ ହେଇଗଲାଣି।